ଏହି ମୂର୍ଖ ମହାରାଣୀ ନିଜର ବିଶାଳ ସୁନା ଡ୍ରମ୍ ସାହାଯ୍ୟରେ ଝରଣାର ସମସ୍ତ ପାଣି ତଳେ ଥିବା କ୍ଷେତକୁ ବୁହାଇ ଦିଏ, ଯାହା ଫଳରେ ଝରଣାଟି ସମ୍ପୂର୍ଣ୍ଣ ଶୁଖିଯାଏ। ଝରଣାରେ ରହୁଥିବା ସମସ୍ତ ରଙ୍ଗ ବେରଙ୍ଗର ମାଛଗୁଡ଼ିକ ପାଣି ବିନା ଛଟପଟ ହୋଇ ମରିବାକୁ ଲାଗନ୍ତି। ସେତିକି ବେଳେ ଝରଣା ପାଖରେ ଘାସ ଖାଉଥିବା ଏକ ବଳଦ ହଠାତ୍ ଅଟକିଯାଏ ଏବଂ ତାକୁ କିଛି ଅଘଟଣ ଘଟିଥିବା ପରି ଅନୁଭବ ହୁଏ। ସେ ତୁରନ୍ତ ଦୌଡ଼ି ଦୌଡ଼ି ଝରଣା ପାଖରେ ପହଞ୍ଚେ। ସେଠାରେ ପହଞ୍ଚି ବଳଦ ଦେଖେ ଯେ ପାଣି ଅଭାବରୁ ସବୁ ମାଛ ନିଜର ଶେଷ ନିଶ୍ୱାସ ତ୍ୟାଗ କରୁଛନ୍ତି। ସେହି କ୍ଷଣି ବଳଦ ବୁଝିଯାଏ ଯେ ସେମାନଙ୍କୁ ବଞ୍ଚାଇବା ପାଇଁ ପାଣି ଆଣିବା ନିହାତି ଜରୁରୀ। ତାପରେ ବଳଦ ବିନା କୌଣସି ଅଟକରେ ଜଙ୍ଗଲର ଘଞ୍ଚ ରାସ୍ତା ଦେଇ ପାଣି ସନ୍ଧାନରେ ବାହାରି ପଡେ। କିଛି ବାଟ ଗଲା ପରେ ବଳଦକୁ ଏକ ଉଚ୍ଚ ପଥର ଉପରେ ଏକ ଚମକୁଥିବା ତ୍ରିଶୂଳ ଦେଖାଯାଏ। ବଳଦ ଧୀରେ ଧୀରେ ତା ପାଖକୁ ଯାଏ, ସେଠାରେ ବସି ପଡେ ଏବଂ ଆଖି ବନ୍ଦ କରି ଓଁ ନମଃ ଶିବାୟ ଜପ କରିବା ଆରମ୍ଭ କରେ। ତାର ସ୍ୱର ଅତ୍ୟନ୍ତ ଶାନ୍ତ ଏବଂ ଭକ୍ତିରେ ପରିପୂର୍ଣ୍ଣ ଥାଏ। କିଛି ସମୟ ପରେ ବଳଦର ସଚ୍ଚୋଟ ପ୍ରାର୍ଥନା ଶୁଣି ସ୍ୱୟଂ ମହାଦେବ ପ୍ରକଟ ହୁଅନ୍ତି। ଯେତେବେଳେ ବଳଦ କାନ୍ଦି କାନ୍ଦି ସବୁ କଥା କୁହେ, ସେତେବେଳେ ବଳଦର ଏହି କରୁଣା ଦେଖି ମହାଦେବଙ୍କ ହୃଦୟ ତରଳି ଯାଏ। ମହାଦେବ ତୁରନ୍ତ ସେହି ଶୁଖିଲା ଝରଣା ପାଖକୁ ଯାଆନ୍ତି ଏବଂ ନିଜର କୈଳାସ ରୂପରେ ଆକାଶ ଆଡ଼କୁ ଚାହିଁ ଧୀରେ ଧୀରେ ନିଜର ଜଟା ଖୋଲି ଦିଅନ୍ତି। ପର ମୁହୂର୍ତ୍ତରେ ତାଙ୍କ ଜଟାରୁ ନିର୍ମଳ ଗଙ୍ଗାର ପ୍ରଚଣ୍ଡ ଧାରା ଝରଣାରେ ପଡ଼ିବାକୁ ଲାଗେ। ମାତ୍ର କିଛି କ୍ଷଣ ମଧ୍ୟରେ ଝରଣାଟି ପୁଣି ପାଣିରେ ଭରିଯାଏ। ସମସ୍ତ ମାଛ ପୁଣି ଜୀବିତ ହୋଇ ଖୁସିରେ ପାଣିରେ ନାଚିବାକୁ ଲାଗନ୍ତି। କିନ୍ତୁ ଏବେ ବି କେହି ମହାଦେବଙ୍କ ଏହି ଅଦ୍ଭୁତ ଲୀଳା ପାଇଁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନାହାନ୍ତି।